ପରିବାର ଲୋକେ ନିଆରା ଢଙ୍ଗରେ ପାଳିଲେ ଦେବେନ୍ଦ୍ର ପ୍ରଭାସିନୀଙ୍କ 60ତମ ବିବାହ ବାର୍ଷିକ ଉତ୍ସବ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିଅନ୍ତା ପଞ୍ଚାୟତ ମହୁରା ଗ୍ରାମର ଚାନ୍ଦେଶ୍ୱରଙ୍କ ପୀଠରେ ଶନିବାର ଦିନ ଏକ ନିଆରା ଢଙ୍ଗରେ ପାଳିତ ହୋଇଥିଲା ଦେବେନ୍ଦ୍ରନାଥ ଦାସଙ୍କ ସହିତ ପ୍ରଭାସିନୀ ଦାସଙ୍କ 60ତମ ବିବାହ ବାର୍ଷିକ ଉତ୍ସବ। ଏହି ଉତ୍ସବକୁ ଆୟୋଜନ କରିଥିଲେ ଦେବେନ୍ଦ୍ରଙ୍କ ନାତୁଣୀ ଏବଂ ପରିବାର ଲୋକେ। ଦିନ 11ଟାରେ ଚାନ୍ଦେଶ୍ୱରଙ୍କ ପୀଠରେ ପହଞ୍ଚିଥିଲେ ଦେବେନ୍ଦ୍ର ପ୍ରଭାସିନୀ। ପରେ ପରେ ଚାନ୍ଦେଶ୍ୱରଙ୍କ ପୀଠରେ ପରିବାରବର୍ଗ, ବନ୍ଧୁବାନ୍ଧବ, ଝିଅ ଜ୍ୱାଇଁ, ନାତି ନାତୁଣୀ, ଭଣଜା ଭାଣିଜୀ, ଭାଇ ଭଉଣୀ, ସାଙ୍ଗସାଥୀମାନେ ଦେବେନ୍ଦ୍ର ପ୍ରଭାସିନୀ ପରସ୍ପରକୁ ଫୁଲମାଳ ପିନ୍ଧାଇଥିଲେ। ଦେବେନ୍ଦ୍ର ପ୍ରଭାସିନୀଙ୍କ ମଥାରେ ସିନ୍ଦୁର ଦେଇ ଶଙ୍ଖା ପିନ୍ଧାଇଥିଲେ। ଏହାପରେ କେକ୍ କାଟି ଉପସ୍ଥିତ ସମସ୍ତଙ୍କୁ ଖୁଆଇଥିଲେ। ଏହି ଦୃଶ୍ୟ ଦେଖି ସମସ୍ତେ ଖୁସି ହୋଇଯାଇଥିଲେ। ଉପସ୍ଥିତ ସମସ୍ତଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ହରିଅନ୍ତା ସରପଞ୍ଚ, ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଦେବେନ୍ଦ୍ର ପ୍ରଭାସିନୀଙ୍କୁ 60ତମ ବିବାହ ବାର୍ଷିକରେ ଉପହାର ଦେଇ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ମୋତେ ପିଲାମାନେ ଏଠିକି ନେଇ ଆସିଛନ୍ତି। ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି। ସବୁ ବନ୍ଧୁ ବାନ୍ଧବ, ଝିଅ, ବୋହୂ ଆଉ ଫ୍ରେଣ୍ଡମାନେ ସମସ୍ତଙ୍କୁ ଦେଖି ବହୁତ ଖୁସି ଆଜି। ଆଜି ମୋର ସମ୍ପୂର୍ଣ୍ଣ ଶେଷ ଦିନ ବୋଲି ମୁଁ ଭାବୁଛି। ଏଇ ଏତିକି କହୁଛି, ବାସ୍। ମୁଁ ସତ୍ୟ ମହାନ୍ତି ଏବଂ ମୋର ହେଉଛି ମୋ ମାମୁଁଙ୍କ ଘର ଏଇ ଦେବେନ୍ଦ୍ରନାଥ ଦାସ। ତାଙ୍କ ଘରେ ମୋର ପିଲାଦିନଠାରୁ ମୁଁ ଏଠି ଆସି ରହିଛି ଏବଂ ପାଠପଢ଼ା ସବୁ ମୋର ଏଇଠି। ସେ ମୋର ବାପା ଭଳିଆ ମୋତେ ରଖିଥିଲେ ଆଣିକି ପାଖରେ। ଏବଂ ସେ ମଧ୍ୟ ଏଲ୍ଆଇସି, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ କଟକ ଡିଭିଜନରେ ଚାକିରି କରିଥିଲେ ଏବଂ ତାଙ୍କୁ 73 ବର୍ଷ ଏବଂ ରିଟାୟାର୍ଡ଼ କଲେଣି 2002ରୁ। ଏପର୍ଯ୍ୟନ୍ତ ସେ ଷ୍ଟିଲ୍ now ଅଛନ୍ତି, ଭଲ ଅଛନ୍ତି। କିଛି ସମସ୍ୟା ହେଇଛି ଏବଂ ବିଭିନ୍ନ ଏ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଧର୍ମାନୁଷ୍ଠାନରେ ସେ ସବୁବେଳେ ଯୋଗ ଦିଅନ୍ତି ଏବଂ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। ଆଉ ମୁଁ ସେଥିପାଇଁ ଈଶ୍ୱରଙ୍କ ପାଖରେ କାମନା କରୁଛି, ତାଙ୍କର ଦୀର୍ଘ ଜୀବନ କାମନା କରି ଏବଂ କେମିତି ସୁସ୍ଥ ରୁହନ୍ତୁ, ଏତିକି କହି ମୁଁ ମୋ ନାଁ ସୂର୍ଯ୍ୟନାରାୟଣ ଦାସ, ଘର ମହୁରା। ମୋର ବାପାଙ୍କର ଆଜି 60ତମ ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ଆଚ୍ଛା, ବାପା ଚାକିରି କରିଥିଲେ, 2002ରୁ ରିଟାୟାର୍ଡ଼ କଲେଣି। ଏ ଅଞ୍ଚଳର ସମାଜସେବା ମଧ୍ୟ କରନ୍ତି, କାହାକୁ ମେଡ଼ିକାଲ, କାହାକୁ କ'ଣ ନିଅନ୍ତି। ଆଜି ତାଙ୍କ 60ତମ ଆନିଭର୍ସରୀ ପାଳନ କରାଯାଉଛି। ସମସ୍ତେ ଆମେ ପୁଅ, ଭଣଜା, ଭାଇ, ଭଉଣୀ, ଜ୍ୱାଇଁ, ଝିଅ ସମସ୍ତେ ଉପସ୍ଥିତ ଆଜି ଥାଇକି ଏ କାର୍ଯ୍ୟକ୍ରମ ପାଳନ କରୁଛୁ। ବହୁତ ଖୁସି ଅଛୁ। ଆପଣଙ୍କ ଚିନ୍ତାଧାରା କେମିତି ମୁଣ୍ଡରେ ଆସିଲା? ଚିନ୍ତାଧାରା ମୁଣ୍ଡରେ ଥିଲା, ଆଗରୁ କରିପାରୁନଥିଲୁ, ସୁଯୋଗ ଜୁଟି ନଥିଲା। ଯାହା ହଉ ଆସିଗଲା, କଲୁ ଆଉ। ଆମେ ଶୁଣିବାକୁ ପାଉଛୁ ଆପଣ ଯୌଥ ପରିବାର ଅଛନ୍ତି। ଆଜ୍ଞା। ଏତେ ବଡ଼ ପରିବାର ରହିକି ଏସବୁ ଚିନ୍ତାଧାରା କରୁଛନ୍ତି, କେମିତି ଭାବେ ଆପଣ ଦେଖୁଛନ୍ତି? ନା, ଠିକ୍ ଠିକ୍ ଠାକ୍ ଚାଲିଛି। କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି। ପ୍ରଭୁଙ୍କ ଦୟାରୁ ସବୁ ଠିକ୍ ଠାକ୍ ଚାଲିଛି। ଆପଣ ସମସ୍ତ ବନ୍ଧୁବାନ୍ଧବ ଡାକିଛନ୍ତି ଆଜି? ସବୁ ବନ୍ଧୁବାନ୍ଧବ ଅଛନ୍ତି ଆମର। ଯେତେ ବନ୍ଧୁବାନ୍ଧବ ସମସ୍ତେ, ପଡ଼ୋଶୀ ସମସ୍ତେ ଫୁଲଫିଲ୍ ହେଇଛନ୍ତି ମଧ୍ୟ। ଆଉ ବଡ଼ ଖୁସିର ବିଷୟ ଯେ ଆଜି ମୁଁ ମୋ ଦାଦା ଶ୍ୱଶୁରଙ୍କର 60ତମ ବିବାହ ବାର୍ଷିକୀରେ ଯୋଗ ଦେଇପାରିଛି। ମୁଁ ଆସୁ ଆସୁ ମିଟୁ ଆଉ ଟେନକୁ କହିଲି, ଲକିକି କହିଲି ଯେ ତମମାନେ ବଡ଼ ଭାଗ୍ୟବାନ। ମିଟୁ, ଟେନ, ଲକି, ବିବେକା, ରିଲା, ରୀତି, ଏସବୁ ଏତେ ବଡ଼ ଭାଗ୍ୟବାନ ସେମାନେ ଯେ ବାପା ମାଆଙ୍କର 60ତମ ବିବାହ ବାର୍ଷିକୀଟା ଉତ୍ସବ ହିସାବରେ ପାଳନ କରିପାରୁଛନ୍ତି। ଆଜି ଯିଏ ଦେବଦାଦା, ତାଙ୍କ ବିଷୟରେ ସେ ତ ଆପଣମାନେ ଜାଣିଛନ୍ତି, ଅମାୟିକ ବ୍ୟକ୍ତି। ବହୁତ ପରିଶ୍ରମ କରି ଜୀବନ ସାରା ଖଟି ଖଟିକିରି ମାନେ ପ୍ରଥମ ବାହାଘର ପରେ ସେ ସୁଖ କ'ଣ ଜାଣିନଥିଲେ। ହୁଏତ ଆଜି ଜାଣୁଥିବେ ଯେ ସେମାନେ ବିବାହ କରିବା ପରେ ଆଜି ସେମାନେ ଜାଣୁଥିବେ ପ୍ରଥମେ ସୁଖ କ'ଣ। କାହିଁକି ତାକୁ ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି। ଆଉ ପ୍ରକୃତରେ ଏ ପରିବେଶରେ ନିଜକୁ ମୁଁ ଯୋଗ ଦେଇପାରିଛି, ଆହୁରି ଖୁସି ମୁଁ ଏବଂ ନିଜକୁ ମୋତେ ଏତେ ଭଲ ଲାଗୁଛି ଯେ ପିଲାମାନଙ୍କୁ ମୁଁ ଲକିକି କହୁଥିଲି ଯେ you are very fortunate ଯେ ତମମାନେ କାମ କରିପାରୁଛ। ଆମେ ତ ଜାଣିପାରିଲୁନି ଆମ ବାପା ମା' କେବେ ବାହା ହେଇଥିଲେ। ତେଣୁ ତାଙ୍କର ଆଜି 60 ବର୍ଷ ପ୍ରତି ଭଗବାନ କରନ୍ତୁ ଯେ ସେ ଆହୁରି ତାଙ୍କର ଦୀର୍ଘ, ମାନେ ତାଙ୍କ ଆୟୁ ଆହୁରି ଦୀର୍ଘ ହଉ। ଏବଂ ତାଙ୍କ ଭିତରର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ସ୍ୱାମୀ ସ୍ତ୍ରୀଙ୍କର, ମୁଁ ବାହା ହେଲା ପରଠୁ ଦେଖିଛି 89 ମସିହାରେ, କେବେ କାହାର ଝଗଡ଼ା କଳି ଦେଖିନି। ସବୁ ପ୍ରକାର କଷ୍ଟକୁ ସେମାନେ ସହି ଆସିଛନ୍ତି ଆଉ ବହୁତ କଷ୍ଟରେ ସହିକରି ନିଜର ସ୍ୱାସ୍ଥ୍ୟ ଖରାପ ଅବସ୍ଥାରେ ବି ବହୁତ ଷ୍ଟ୍ରଗଲ୍ କରିକିରି ଆଜି ଠିଆ ହେଇଛନ୍ତି ଏବଂ ପରିବାରଟିକୁ ଠିଆ କରିଛନ୍ତି।